ଗୋଟିଏ ସର୍ବେକ୍ଷଣ ଅନୁସାରେ ଦେଶରେ ପ୍ରତିଦିନ ଅତିକମ୍ରେ 40,000 ଲୋକ ଗାଁରୁ ସହର ଆଡ଼କୁ ପଳାୟନ କରନ୍ତି। ଏତେ ବଡ଼ ସ୍ତରରେ ହେଉଥିବା ପଳାୟନରେ ମୁଖ୍ୟ କାରଣ ଗ୍ରାମାଞ୍ଚଳରେ ରୋଜଗାରର ଅଭାବ। କିନ୍ତୁ ଯେଉଁ ପ୍ରକାର ସ୍ୱପ୍ନ ନେଇ ଲୋକମାନେ ସହରକୁ ଆସିଥାନ୍ତି ତାକୁ ପୂରଣ କରିବା ସହଜ ନୁହେଁ। ସୀମିତ ମାସିକ ଆୟ ଏବଂ ମୌଳିକ ଆବଶ୍ୟକତାଗୁଡ଼ିକର ଅଭାବ କାରଣରୁ ସହରରେ ମଧ୍ୟ ଅଧିକାଂଶ ଲୋକଙ୍କ ଜୀବନ ସଂଘର୍ଷପୂର୍ଣ୍ଣ ରହିଥାଏ। ପଳାୟନର ସମସ୍ୟାର ଏକମାତ୍ର ସମାଧାନ ହେଲା ଗ୍ରାମାଞ୍ଚଳରେ ପ୍ରଚୁର ମାତ୍ରାରେ ଉପଲବ୍ଧ ପ୍ରାକୃତିକ ସମ୍ବଳ ସହିତ ଲୋକମାନଙ୍କୁ ସେହି ରୋଜଗାରର ସାଧନ ଯୋଗାଇଦେବା। ଲୋକମାନେ ସହରରେ ଚାକିରି ଖୋଜିବା ପରିବର୍ତ୍ତେ ନିଜର କାମ ଆରମ୍ଭ କରନ୍ତୁ, ଅର୍ଥାତ୍ ସ୍ୱରୋଜଗାର ଆଡ଼କୁ ମୁହାନ୍ତୁ। ଯେତେବେଳେ କି ଚାକିରିରେ ଦରମା ଭାବରେ ଗୋଟିଏ ସୀମିତ ଆୟ ମିଳିଥାଏ, ସେତିକିବେଳେ ସ୍ୱରୋଜଗାରରେ ଆୟର କୌଶଳ ଏବଂ ପରିଶ୍ରମ ଉପରେ ନିର୍ଭର କରିଥାଏ। ସ୍ୱରୋଜଗାର ମାଧ୍ୟମରେ ଉପଲବ୍ଧ ସମ୍ବଳଗୁଡ଼ିକର ଭଲ ଭାବରେ ଉପଯୋଗ କରି ଆମେ ନିଜ ସହିତ ଅନ୍ୟ କେତେକ ଲୋକମାନଙ୍କୁ ମଧ୍ୟ ରୋଜଗାର ଦେଇପାରିବା, ଆଉ ଉନ୍ନତ ଭାରତ ନିର୍ମାଣରେ ନିଜର ଯୋଗଦାନ ଦେଇପାରିବା। ଏହି ଦେଶକୁ ପ୍ରକୃତି ତାର ମନ ଖୋଲି ସମ୍ବଳରେ ସମ୍ପନ୍ନ କରିଛି। ଏପରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ହେଲା ବାଉଁଶ। ବାଉଁଶ ସେହି ସବୁ ପ୍ରମୁଖ ବାଣିଜ୍ୟିକ କୃଷି ମଧ୍ୟରେ ଗୋଟିଏ, ଯାହାର ଚାଷ ଏବଂ ରକ୍ଷଣାବେକ୍ଷଣକୁ ଯଦି ପେସାଦାର ଢଙ୍ଗରେ କରାଯାଏ ତେବେ ଗାଁରେ ଲୋକଙ୍କୁ ରୋଜଗାରର ଗୋଟିଏ ଭଲ ବିକଳ୍ପ ମିଳିପାରିବ। ବାଉଁଶ ବର୍ଷ ବର୍ଷ ଧରି ଆମ ଜୀବନ ଏବଂ ସମାଜର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୋଇ ରହିଆସିଛି। ମନୁଷ୍ୟର ଜନ୍ମରୁ ନେଇ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବାଉଁଶ କୌଣସି ନା କୌଣସି ରୂପରେ ସାଥିରେ ରହିଥାଏ। ଅନ୍ୟ କଥା ଛାଡ଼ନ୍ତୁ, ଏହାକୁ ସବୁଜ ସୁନା ମଧ୍ୟ କୁହାଯାଏ। ପାରମ୍ପରିକ ଉପାୟରେ ବାଉଁଶର ପାଛିଆ, ଚଟେଇ, ପଙ୍ଖା ଏବଂ ଘରର ଅନ୍ୟ ଛୋଟମୋଟ ଜିନିଷ ତିଆରି କରିବା କାମ ସବୁବେଳେ ହୋଇଆସିଛି। କିନ୍ତୁ ଏହିସବୁ ଜିନିଷର ମୂଲ୍ୟ ସ୍ଥାନୀୟ ବଜାରରେ ବିଶେଷ କିଛି ମିଳିନଥାଏ। ନିଜର ପାରମ୍ପରିକ ଜ୍ଞାନ ସହିତ ଏବେ ଏଥିରେ ବୈଷୟିକ ପ୍ରଶିକ୍ଷଣକୁ ସମାହିତ କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଆମେ ପାରମ୍ପରିକ ଜିନିଷ ସହିତ ଜାତୀୟ ଏବଂ ଆନ୍ତର୍ଜାତିକ ବଜାରରେ ବଢ଼ୁଥିବା ଚାହିଦା ଅନୁରୂପ ବାଉଁଶର ଅତ୍ୟାଧୁନିକ ଉତ୍ପାଦ ତିଆରି କରିପାରିବା, ଆଉ ଆମର ପରିବାରକୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିପାରିବା। ଆପଣଙ୍କର କୌଶଳୀ ହାତକୁ ସରକାରଙ୍କ ସହିତ ନ୍ୟାସନାଲ ବ୍ୟାମ୍ବୁ ମିଶନ, ନାବାର୍ଡ, ସ୍ୱେଚ୍ଛାସେବୀ ସଂସ୍ଥାନ ତଥା ବେସରକାରୀ କ୍ଷେତ୍ରର ସଂସ୍ଥାଗୁଡ଼ିକ ସବୁ ପ୍ରକାର ସହାୟତା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ବାଉଁଶର ପ୍ରାକୃତିକ ସୌନ୍ଦର୍ଯ୍ୟ କାରଣରୁ ଏହାର ଚାହିଦା ସାଜସଜ୍ଜା ଏବଂ ଡିଜାଇନ୍ର ଦୁନିଆରେ ତୀବ୍ର ଭାବରେ ବଢ଼ିଚାଲିଛି। ଏହା ବ୍ୟତୀତ ଏପରି ଅନେକ ନବୀନତମ ଟେକ୍ନିକ୍ର ବିକାଶ ହୋଇଛି, ଯାହାଦ୍ୱାରା କାଠ, ପ୍ଲାଷ୍ଟିକ୍, ଷ୍ଟିଲ୍ ଏବଂ କଂକ୍ରିଟ୍ର ଉପଯୋଗକୁ ବାଉଁଶ ଦ୍ୱାରା କମ୍ କରାଯାଇପାରିବ। ଖାଲି ଏତିକି ନୁହେଁ, ପ୍ରଦୂଷଣର ଶିକାର ହେଉଥିବା ବିଶ୍ୱ ଏବେ ପ୍ଲାଷ୍ଟିକ୍ର ବିକଳ୍ପ ଆଡ଼କୁ ଧ୍ୟାନ ଦେଉଛି, ଏବଂ ଏଭଳି ପରିସ୍ଥିତିରେ ବାଉଁଶ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିକଳ୍ପ ଭାବରେ ଦେଖାଯାଉଛି। ବାଉଁଶ ଯେ କେବଳ କାର୍ବନ୍ ଡାଇଅକ୍ସାଇଡ୍ ଗ୍ରହଣ କରି ଅକ୍ସିଜେନ୍ ପ୍ରଦାନ କରିଥାଏ ତାହା ନୁହେଁ, ଏହା ପରିବେଶରୁ ଧୂଳିକଣାଗୁଡ଼ିକୁ ମଧ୍ୟ ଅବଶୋଷିତ କରିଥାଏ। ବିଶ୍ୱ ବ୍ୟାଙ୍କର ରିପୋର୍ଟ ଅନୁସାରେ ଭାରତରେ ବ୍ୟକ୍ତି ପିଛା କାର୍ବନ୍ ଡାଇଅକ୍ସାଇଡ୍ର ନିର୍ଗମନ ପ୍ରତିବର୍ଷ 2000 କିଲୋଗ୍ରାମରୁ ଅଧିକ ହୋଇଥାଏ। ଗୋଟିଏ ବାଉଁଶ ପ୍ରତି ବର୍ଷ ପ୍ରାୟ 400 କିଲୋଗ୍ରାମ କାର୍ବନ୍ ଡାଇଅକ୍ସାଇଡ୍ ଗ୍ରହଣ କରି ତାକୁ ଅକ୍ସିଜେନ୍ରେ ପରିବର୍ତ୍ତିତ କରିଥାଏ। ଏମିତିରେ ଯଦି ଆମେ କେବଳ 5 ବାଉଁଶର ଗଛ ପ୍ରତିବର୍ଷ ଲଗାଇବା ତେବେ ଦେଶକୁ କାର୍ବନ୍ ନ୍ୟୁଟ୍ରାଲ କରାଯାଇପାରିବ। ବାଉଁଶର ଚେର ମାଟିର ଉପର ସ୍ତରରେ ଅଧିକ ବିସ୍ତାର ହୁଏ, ଯାହାଦ୍ୱାରା ଏହା ମାଟିର ଉପର ସ୍ତରକୁ ବାନ୍ଧି ରଖି ପାଣିର ପ୍ରବାହକୁ ଅଟକାଇବାରେ ସକ୍ଷମ ହୋଇଥାଏ, ଆଉ ବନ୍ୟାର ବିପଦକୁ ବହୁ ପରିମାଣରେ କମ୍ କରିଥାଏ। ଆପଣ ଯଦି ଚାହିଁବେ ତେବେ କେବଳ ବାଉଁଶ ଉତ୍ପାଦନରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଦେଶରୁ ନେଇ ବିଦେଶ ପର୍ଯ୍ୟନ୍ତ ବାଉଁଶ ଉତ୍ପାଦଗୁଡ଼ିକର ବହୁତ ଚାହିଦା ରହିଛି। ବାଉଁଶର ବଢ଼ିବାର ଗତି ଏତେ ତୀବ୍ର ହୋଇଥାଏ ଯେ ଗୋଟେ ବର୍ଷରେ ଏକର ପିଛା 30 ଟନ୍ ବାଉଁଶର ଉତ୍ପାଦନ କରାଯାଇପାରିବ।
ବାଉଁଶ ଦୁନିଆର ସବୁଠାରୁ ତୀବ୍ର ଭାବରେ ବଢ଼ୁଥିବା ଉଦ୍ଭିଦ ମଧ୍ୟରୁ ଗୋଟିଏ। ଉପଯୁକ୍ତ ଜଳବାୟୁରେ ଏହା 24 ଘଣ୍ଟାରେ 3 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ବଢ଼ିପାରେ। ଅନ୍ୟ ଉଦ୍ଭିଦ ତୁଳନାରେ ବାଉଁଶ କେବଳ 3-5 ବର୍ଷରେ ହିଁ ପରିପକ୍ୱତାରେ ପହଞ୍ଚିଯାଏ। ବାଉଁଶକୁ ଯେକୌଣସି ଜାଗାରେ ଲଗାଯାଇପାରେ, ସେହି ଜାଗାରେ ଯେଉଁଠି ଅନ୍ୟ ଫସଲ ଉତ୍ପାଦନ କରିବା ସହଜ ନୁହେଁ। ଆଖୁ ଚାଷ ପାଇଁ ଯେତେ ପାଣି ଦରକାର ତାଠାରୁ କମ୍ ପାଣି ବାଉଁଶ ପାଇଁ ଦରକାର। ବାଉଁଶ ସାଧାରଣତଃ ଜଙ୍ଗଲରେ 3-4 ଟନ୍ ହେକ୍ଟର ପିଛା ହିସାବରେ ପ୍ରତିବର୍ଷ ମିଳିପାରେ, କିନ୍ତୁ କୃଷି ମାଧ୍ୟମରେ ବାଉଁଶର ଉତ୍ପାଦନ ହେକ୍ଟର ପିଛା 75 ଟନ୍ ପର୍ଯ୍ୟନ୍ତ ହୋଇଥାଏ। ମରୁଡ଼ିଗ୍ରସ୍ତ ଅଞ୍ଚଳ ଯେଉଁଠି ଅନ୍ୟ ଫସଲ ଉତ୍ପାଦନ କଠିନ ହୋଇଥାଏ, ସେଠାରେ ବିଶେଷ ପ୍ରଜାତିର ବାଉଁଶ ଲଗାଇ ତାର ସମୁଚିତ ପ୍ରବନ୍ଧନ କରି ବାର୍ଷିକ ହେକ୍ଟର ପିଛା 10 ଟନ୍ ପର୍ଯ୍ୟନ୍ତ ଉତ୍ପାଦନ କରାଯାଇପାରେ। ଧାନ ଏବଂ ଆଖୁ ଫସଲଠାରୁ ବାଉଁଶ ଚାଷରେ ଅନେକ ଗୁଣ ଅଧିକ ଲାଭ ହୋଇପାରେ। ଆଜି ବାଉଁଶର ବାର୍ଷିକ ବ୍ୟବସାୟ ହଜାର ହଜାର କୋଟି ଟଙ୍କାରେ ପହଞ୍ଚିଛି। ସାରା ବିଶ୍ୱରେ ବାଉଁଶରୁ 1300ରୁ ଅଧିକ ବସ୍ତୁର ନିର୍ମାଣ ହୋଇଥାଏ। କାଗଜ, ଫର୍ଣ୍ଣିଚର, ଭବନ ନିର୍ମାଣ ଉଦ୍ୟୋଗ, ଔଷଧ ଉତ୍ପାଦନ, ଧୂପ, ହ୍ୟାଣ୍ଡିକ୍ରାଫ୍ଟ ସମେତ ଏମିତି ଅନେକ ଉଦ୍ୟୋଗ ରହିଛି ଯେଉଁଠି ବାଉଁଶର ବହୁତ ଉପଯୋଗ ହୋଇଥାଏ। ଏହା ବ୍ୟତୀତ ସଂକ୍ରମଣର ଚିକିତ୍ସା କରିବା ଏବଂ ଘାର ଉପଚାରରେ ଶୀଘ୍ରତା ଆଣିବା ପାଇଁ ବାଉଁଶର ଉପଯୋଗ ଜନଚିକିତ୍ସାରେ କରାଯାଏ। ବାଉଁଶ ଷ୍ଟିଲ୍ ତୁଳନାରେ ମଜବୁତ ସଂରଚନା ଅଟେ, ଆଉ ଏହାକୁ ବ୍ୟାପକ ଭାବରେ ନିର୍ମାଣ ଉଦ୍ୟୋଗରେ ଉପଯୋଗ କରାଯାଏ। ଏହାଛଡ଼ା ବାଉଁଶର ଉପଯୋଗ ଚଟାଣ, ଫର୍ଣ୍ଣିଚର, ଘରର କାନ୍ଥ, ସ୍କେଟବୋର୍ଡ, ସାଇକେଲ ଫ୍ରେମ୍ ଏବଂ ହେଲମେଟ୍ ନିର୍ମାଣରେ ମଧ୍ୟ କରାଯାଏ। ଜରି ଉଦ୍ୟୋଗ, ଗୁଡ଼ି ଏବଂ ଅନ୍ୟ ହ୍ୟାଣ୍ଡିକ୍ରାଫ୍ଟ ସହିତ ଇଣ୍ଟରନ୍ୟାସନାଲ ଡିଜାଇନ୍ର ଅନେକ ବସ୍ତୁ ବାଉଁଶରେ ତିଆରି କରାଯାଏ। ବାଉଁଶ ଅସୀମିତ ରୋଜଗାରର ସମ୍ଭାବନା ବିଶିଷ୍ଟ କ୍ଷେତ୍ର, ଯେଉଁଠି ଆପଣ ନିଜ ସହିତ ଅନ୍ୟ ଲୋକମାନଙ୍କୁ ମଧ୍ୟ ରୋଜଗାର ଦେଇପାରିବେ। ବାଉଁଶର ରୋପଣଠାରୁ ନେଇ ଏହାର ରକ୍ଷଣାବେକ୍ଷଣ, କାଟିବା, ଆଉ ପୁଣି ତାର ପେସାଦାର ଉପାୟରେ ଛାଞ୍ଚରେ ପକାଇବା ଏବଂ ପୁଣି ବଜାରରେ ଚାହିଦା ହିସାବରେ ଜିନିଷ ତିଆରି କରିବା ପର୍ଯ୍ୟନ୍ତ ପ୍ରତ୍ୟେକ ପଦକ୍ଷେପରେ ରୋଜଗାର ହିଁ ରୋଜଗାରର ସମ୍ଭାବନା ରହିଛି। ବାଉଁଶରେ ଆଧୁନିକ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ, ଚଟାଣ, ଫର୍ଣ୍ଣିଚର, ଘରର କାନ୍ଥ, ଘରର ସାଜସଜ୍ଜା ଜିନିଷ ଇତ୍ୟାଦି ତିଆରି ଦ୍ୱାରା ଆପଣଙ୍କ କୌଶଳ ବିଶ୍ୱର କୋଣ ଅନୁକୋଣରେ ପ୍ରସାରିତ ହୋଇପାରେ। ଯେଉଁଠି ସ୍ଥାନୀୟ ବଜାରରେ ବାଉଁଶର ଗୋଟିଏ ପାଛିଆର ଦାମ ବହୁତ କମ୍ ହୋଇଥାଏ, ସେଇଠି ଆଧୁନିକ ହ୍ୟାଣ୍ଡିକ୍ରାଫ୍ଟର ଜିନିଷ, ଘରର ସାଜସଜ୍ଜାର ଜିନିଷ, ଘରୋଇ କାମରେ ଆସୁଥିବା ବସ୍ତୁ, ସୋଫା, ଚୌକି ବା ଅନ୍ୟ ଫର୍ଣ୍ଣିଚର ଜିନିଷ ଇତ୍ୟାଦି ବଜାରରେ ହଜାର ହଜାର ଟଙ୍କାରେ ବିକ୍ରି ହୁଏ। ଏହିସବୁ ଆଧୁନିକ ଜିନିଷକୁ ତିଆରି କରିବା ପାଇଁ କୌଶଳ ଶିଖିବା ଆବଶ୍ୟକ। ଏଥିପାଇଁ ଅନେକ ସରକାରୀ ସଂସ୍ଥାନ ପ୍ରଶିକ୍ଷଣ ଦେଉଛନ୍ତି। ବାଉଁଶ ଉଦ୍ୟୋଗରେ ପାରମ୍ପରିକ ଜ୍ଞାନ ସହିତ ଟେକ୍ନିକ୍ ଜ୍ଞାନକୁ ପ୍ରୋତ୍ସାହିତ କରିବା ରାସ୍ତାରେ ସରକାର ଅଗ୍ରସର ଅଛନ୍ତି, ଯାହାଫଳରେ ଟେକ୍ନିକାଲ ପ୍ରଶିକ୍ଷଣ ଦେଇ ପ୍ରତ୍ୟେକ ଉଦ୍ୟମୀଙ୍କୁ କୌଶଳୀ କରାଯାଇପାରିବ। ଦେଶର 18 ରାଜ୍ୟରେ ବାଉଁଶ ଉତ୍ପାଦନ ହୋଇଥାଏ। ୟୁରୋପିଆନ୍ ୟୁନିୟନ୍ ମାଧ୍ୟମରେ ଏଥିମଧ୍ୟରୁ 9 ରାଜ୍ୟରେ ବାଉଁଶ ସମ୍ବନ୍ଧିତ ଯୋଜନା ସବୁ ଚଳାଯାଉଛି। ବାଉଁଶର ଚାଷରୁ ନେଇ ଆଧୁନିକ ହ୍ୟାଣ୍ଡିକ୍ରାଫ୍ଟର ଉତ୍ପାଦ ତିଆରି କରି ବଜାରରେ ବିକ୍ରି କରିବା ପର୍ଯ୍ୟନ୍ତ ସବୁ ଜାଗାରେ ରୋଜଗାରର ସୁଯୋଗ ରହିଛି। ଆଜିର ସମୟରେ ମହିଳାମାନେ ମଧ୍ୟ ବାଉଁଶର ରୋଜଗାର ସହିତ ସମ୍ପୃକ୍ତ ହୋଇ ସ୍ୱାବଲମ୍ବୀ ହେଉଛନ୍ତି। ଦେଶ ସାରା ଅନେକ ଲୋକ ନିଜର କୌଶଳ ଏବଂ ପରିଶ୍ରମ ଦ୍ୱାରା ବାଉଁଶ କ୍ଷେତ୍ରରେ ନାମ ଏବଂ ପଇସା ଉଭୟ ଅର୍ଜନ କରୁଛନ୍ତି। ସେମାନଙ୍କ ଦ୍ୱାରା ତିଆରି ଜିନିଷର ଦେଶ ଏବଂ ଦେଶ ବାହାରେ ବିଦେଶୀ ବଜାରରେ ମଧ୍ୟ ବହୁତ ଚାହିଦା ରହିଛି। ଆମ ଦେଶରେ ମଧ୍ୟ ହଜାର ହଜାର ଲୋକ ବାଉଁଶ ସହିତ ସମ୍ବନ୍ଧିତ କୁଟୀର ଶିଳ୍ପ ମାଧ୍ୟମରେ ନିଜର ଜୀବିକା ନିର୍ବାହ କରୁଛନ୍ତି, କିନ୍ତୁ ଉପଯୁକ୍ତ ପ୍ରଶିକ୍ଷଣର ଅଭାବ ଯୋଗୁଁ ସେମାନଙ୍କ ଭିତରେ ପେସାଦାର ଉତ୍ସାହର ଅଭାବ ରହିଛି। କିନ୍ତୁ ଏବେ ଏହି କ୍ଷେତ୍ରରେ ଉନ୍ନତି ପାଇଁ ସରକାର ଆଗେଇ ଆସିଛନ୍ତି। ସରକାର ପ୍ରତ୍ୟେକ କୌଶଳୀ ବ୍ୟକ୍ତିଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଦେଇ ବାଉଁଶ ବ୍ୟବସାୟ ଏବଂ ବ୍ୟବସାୟୀ ଉଭୟଙ୍କ ପାଇଁ ଉନ୍ନତିର ରାସ୍ତା ଖୋଲୁଛନ୍ତି। 2018 ପୂର୍ବରୁ ବାଉଁଶ ବୃକ୍ଷ ଶ୍ରେଣୀରେ ଆସୁଥିଲା, ତେଣୁ ବାଉଁଶକୁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ନେବାରେ ଅନେକ ଆଇନଗତ ସମସ୍ୟା ଥିଲା, ଆଉ ଏଥିପାଇଁ ବନ ବିଭାଗର ଅନୁମତିର ମଧ୍ୟ ଦରକାର ପଡ଼ୁଥିଲା।
କିନ୍ତୁ ଏବେ ସରକାର ସଂସଦରେ ଆଇନ ପାସ୍ କରି ଇଣ୍ଡିଆନ୍ ଫରେଷ୍ଟ ଆକ୍ଟ 1927ରେ ସଂଶୋଧନ କରାଇ ଦେଇଛନ୍ତି, ଯାହାପରେ ବାଉଁଶକୁ ଏବେ ବୃକ୍ଷ ଶ୍ରେଣୀରୁ ହଟାଇ ଦିଆଯାଇ ଘାସ ଶ୍ରେଣୀରେ ରଖାଯାଇଛି। ଏବେ ଜଙ୍ଗଲ ବାହାର ଅଞ୍ଚଳରେ ବେସରକାରୀ ସଂସ୍ଥା ଦ୍ୱାରା ବାଉଁଶ ଲଗାଇବା, କାଟିବା ବା ପରିବହନ ଉପରେ କୌଣସି ପ୍ରକାର ପ୍ରତିବନ୍ଧ ରହିବନି, କାରଣ ଏବେ ଆଇନ ଅନୁସାରେ ବାଉଁଶ ଗଛ ନୁହେଁ ବରଂ କେବଳ ଗୋଟିଏ ଘାସ। ବାଉଁଶ ଆମର ଜୀବନକୁ ବଦଳେଇ ଦେଇପାରେ, ବାସ୍ ଆବଶ୍ୟକତା ରହିଛି ଉପଯୁକ୍ତ ପ୍ରଶିକ୍ଷଣ ସହିତ ଏହାର ବ୍ୟବସାୟ ସହିତ ସମ୍ପୃକ୍ତ ହେବାର।